ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଶନି ସାଢ଼େସାତି କ'ଣ ଏବଂ ଶନି ସାଢ଼େସାତିରେ ମେଷଠାରୁ ମୀନ ପର୍ଯ୍ୟନ୍ତ କେଉଁ ରାଶିମାନଙ୍କୁ ପ୍ରାୟତଃ ଅଧିକ କଷ୍ଟ ଦେଇଥାନ୍ତି ଏବଂ କିଛି ରାଶିମାନଙ୍କୁ ପ୍ରାୟତଃ କଷ୍ଟ ଦିଅନ୍ତି ନାହିଁ ଏବଂ କିଛି ରାଶିମାନଙ୍କୁ ପ୍ରାୟତଃ ମଧ୍ୟମ ଧରଣର କଷ୍ଟ ଦେଇଥାନ୍ତି। ଯଦି ଦେଖିବା ଶନି ସାଢ଼େସାତି, ଶନି ସାଢ଼େସାତିକୁ ଜାଣିବାକୁ ହେଲେ ପ୍ରଥମେ ଚନ୍ଦ୍ରମା ଏବଂ ଶନିଙ୍କର ମଧ୍ୟରେ ଅନ୍ତର ଦେଖାଯିବ। ଯଦି ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବ ଅଥବା ତାକୁ ଚନ୍ଦ୍ରଲଗ୍ନ କୁହାଯାଏ, ଯଦି ଆମେ ଚନ୍ଦ୍ରଲଗ୍ନ ଅନୁସାରେ ଦେଖିବା, ଯଦି ଚନ୍ଦ୍ରର 45 ଡିଗ୍ରୀ ଭିତରେ ଶନିଦେବ ଅବସ୍ଥାନ କରନ୍ତି, ପ୍ରାୟତଃ ଏହାକୁ ଶନି ସାଢ଼େସାତି କୁହାଯାଏ। ଯଦି ଦେଖିବା, ମନେକର ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥାପନ କରିଛନ୍ତି, ତ ଏହା ରାଶି ଚନ୍ଦ୍ର ରାଶି କର୍କଟ ରାଶି ହୋଇଥାଏ। ଯଦି ଦେଖିବା, ଚନ୍ଦ୍ରମା 5 ଡିଗ୍ରୀରେ ଥାନ୍ତି, ତ ଶନିଦେବ ଏବଂ ଚନ୍ଦ୍ରମାଙ୍କର ମଧ୍ୟରେ ଡିଗ୍ରୀର ଦୂରତା ଦେଖାଯାଏ। ତ ଆମେ ଜାଣିଛେ, 45 ଡିଗ୍ରୀ ଅନ୍ତର ରହିଲେ ଶନି ସାଢ଼େସାତି ହୋଇଥାଏ। ଯଦି ଶନିଦେବ ଏକାଦଶ ଭାବରେ 22 ଡିଗ୍ରୀ, 20 ଡିଗ୍ରୀ ଉପରକୁ ଚାଲିଯାନ୍ତି, ସପୋଜ 22 ଡିଗ୍ରୀରେ ରୁହନ୍ତି, ଯଦି ଦେଖିବା ତ ଚନ୍ଦ୍ରଦେବ 5 ଡିଗ୍ରୀରେ ଲଗ୍ନରେ ବସିଲେ, ତ ଆଉ ରହିଗଲା 30 ଡିଗ୍ରୀ। ଯେଉଁ ମଧ୍ୟ ଦ୍ୱାଦଶ ଘରଟି ରହିବ, ପ୍ରାୟତଃ ସେ ରହିବ 30 ଡିଗ୍ରୀ। ତ ଚନ୍ଦ୍ରମା ଏବଂ ଘରର ଡିଗ୍ରୀ ମିଶିଲେ ପ୍ରାୟତଃ 35 ଡିଗ୍ରୀ ହୋଇଗଲା। ତ ଆମକୁ ଦରକାର 45 ଡିଗ୍ରୀ। ଦେଖିବା, ଶନିଦେବ ଏକାଦଶ ଘରେ ପ୍ରାୟ 22 ଡିଗ୍ରୀରେ ଅଛନ୍ତି। ତ ଦେଖିବାକୁ ଗଲେ 10 ଡିଗ୍ରୀର ରହିଲା ଅନ୍ତର। ସେପଟେ ରହିଲା 35 ଡିଗ୍ରୀ, ଇଏ 10 ଡିଗ୍ରୀ, 45 ଡିଗ୍ରୀ। ତ ଦେଖିବା, ଶନିଦେବ ଚନ୍ଦ୍ରମାର 45 ଡିଗ୍ରୀ ପାଖକୁ ଆସିଗଲେ। ତେଣୁ ଏହା ଏକ ଶନି ସାଢ଼େସାତି କୁହାଯାଏ। ଆପଣମାନେ ଜାଣିଥିବେ, ପ୍ରାୟତଃ ଯଦି ଚନ୍ଦ୍ରମାଙ୍କର ଦ୍ୱାଦଶ ଭାବରେ ଶନି ଆସେ, ତାକୁ ଶନି ସାଢ଼େସାତି କୁହାଯାଏ। ଦ୍ୱାଦଶ, ଲଗ୍ନ ଏବଂ ଦ୍ୱିତୀୟ ଭାବରେ ସେମିତି ଶନି ସାଢ଼େସାତି ଦେଖାଯାଏ ନାହିଁ। ଦେଖାଯାଏ ଚନ୍ଦ୍ରଦେବ ଏବଂ ଶନିଦେବଙ୍କର ଅନ୍ତର 45 ଡିଗ୍ରୀ ଭିତରେ ହେଲେ ପ୍ରାୟତଃ ଶନି ସାଢ଼େସାତି ହୋଇଥାଏ। ଦେଖିବା, ମନେକର ଚନ୍ଦ୍ରମା 15 ଡିଗ୍ରୀରେ ଅଛନ୍ତି, ତ 15 ଡିଗ୍ରୀ, ଦ୍ୱାଦଶ ଭାବ 30 ଡିଗ୍ରୀ, 45 ଡିଗ୍ରୀ। ଯଦି ଶନିଦେବ 1 ଡିଗ୍ରୀ, 1 ଡିଗ୍ରୀରେ ଯଦି ଦ୍ୱାଦଶ ଭାବରେ ଅବସ୍ଥାପନ କଲେ, ପ୍ରାୟତଃ ଇଏ ଏକ ଶନି ସାଢ଼େସାତି ହୋଇଥାଏ। ଶନି ସାଢ଼େସାତି ପ୍ରାୟତଃ ଆପଣମାନେ ଦେଖିବେ, ଜଳତତ୍ତ୍ୱ ରାଶିରେ ପ୍ରାୟତଃ ଶନିଦେବଙ୍କର ସାଢ଼େସାତି ପ୍ରାୟତଃ କାମ ଦେଇନଥାଏ। ଜଳତତ୍ତ୍ୱ ରାଶି କ'ଣ? 4, 8 ଏବଂ 12। କ'ଣ? କର୍କଟ ରାଶି, 8ରେ ବୃଶ୍ଚିକ ରାଶି, 12 ନମ୍ବର ରାଶି ମୀନ ରାଶି। ଏହି ରାଶି ଗୁଡ଼ିକରେ ପ୍ରାୟତଃ ଶନିଦେବଙ୍କର ସାଢ଼େସାତି କାମ ଦେଇନଥାଏ। ଯଦି ଦେଖିବା, ବାୟୁତତ୍ତ୍ୱ ରାଶି 3, 7, 11 ଅଥବା ମିଥୁନ, ତୁଳା ଏବଂ କୁମ୍ଭ, ପ୍ରାୟତଃ ଏଥିରେ ଶନିଦେବ ମଧ୍ୟମ ଧରଣର ଶନି ସାଢ଼େସାତିର ଫଳ ଦେଇଥାନ୍ତି। ଯଦି ଦେଖିବା, ପୃଥିବୀ ତତ୍ତ୍ୱ ରାଶି 2, 6, 10 ଅଥବା ବୃଷ, କନ୍ୟା ଏବଂ ମକର, ଏ ରାଶି ଗୁଡ଼ିକରେ ଶନିଦେବ ମଧ୍ୟମ ଧରଣର ଫଳ ଦେଇଥାନ୍ତି। ପ୍ରାୟତଃ ଅଗ୍ନି ତତ୍ତ୍ୱ ରାଶି 1, 5, 9 ଅଥବା କହିବାକୁ ଗଲେ ମେଷ, ସିଂହ ଏବଂ ଧନୁ ରାଶିରେ ପ୍ରାୟତଃ ଶନିଦେବ ସାଢ଼େସାତିରେ ପ୍ରବଳ ଅଶାନ୍ତି ଦେଇଥାନ୍ତି ଅଥବା ଏଥିରେ ପ୍ରବଳ ଦୁଃଖଦାୟକ ଦେଇଥାନ୍ତି, ଦୁଃଖ ଦେଇଥାନ୍ତି। ଯଦି ଦେଖିବା, ଶନିଦେବ ଯଦି ସାଢ଼େସାତିରେ ଆସନ୍ତି, ପ୍ରାୟତଃ ମାନସିକ ଅଶାନ୍ତି ଦେଇଥାନ୍ତି। କାରଣ ଚନ୍ଦ୍ର ମନର କାରକ ହୋଇଥିବାରୁ ଚନ୍ଦ୍ରଙ୍କ ଉପରେ ଗୋଚର ଶନିଦେବଙ୍କର ପ୍ରାୟତଃ ମାନସିକ ଅଶାନ୍ତି ଦେଇଥାନ୍ତି, ପ୍ରବଳ ମାନସିକ ଅଶାନ୍ତି ଦେଇଥାନ୍ତି ଏବଂ ଦୃଷ୍ଟି ଦ୍ୱାରା ଯେଉଁ ଘରକୁ ପ୍ରଭାବିତ କରନ୍ତି, ପ୍ରାୟତଃ ସେ ଘରର ଫଳ ଖରାପ ଦେଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣ ଶନି ସାଢ଼େ ସାତି ବିଷୟରେ କହିବାକୁ ଗଲେ ପ୍ରଥମତଃ ମେଷ ଏବଂ ସିଂହ ଏବଂ ଧନୁ ରାଶିରେ ପ୍ରାୟତଃ ଶନିଦେବଙ୍କର ଫଳ ଖରାପ ରହିଥାଏ। ଅନ୍ୟ ରାଶି, ଜଳତତ୍ତ୍ୱ ରାଶିରେ ପ୍ରାୟତଃ ଶନି ସାଢ଼େ ସାତି କାମ ଦେଇନଥାଏ ଏବଂ ପୃଥିବୀ ତତ୍ତ୍ୱ ଏବଂ ବାୟୁତତ୍ତ୍ୱ ରାଶିରେ ପ୍ରାୟତଃ ଏଇ ରାଶି ଗୁଡ଼ିକରେ ଶନିଦେବ ମଧ୍ୟମ ଧରଣର ଫଳ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।